सेमाने जंगल सारा बुली बुली तांको छुआमानंकु खोजिले किंतु पाइले नहीं। ସେହି ସମୟରେ କାଳୁକାଉ ସେହି ବାଟ ଦେଇ ଯାଉଥିଲା। ଟୁନିମୁନି ଏମିତି କାନ୍ଦୁଥିବାର ଦେଖି ସେ ପଚାରିଲା, ଆରେ ଟୁନି ମୁନି ତମର କ'ଣ ହେଇଛି? ତମେ ଦୁହେଁ କାହିଁ ଏମିତି କାନ୍ଦୁଛ? कालू भाई आमे दुहे जंगलकु खाद्य पाई जाइथिबा बेळे आम बसाकु किए भांगी देइछि आउ आम छुआंकु भी नेई जाइछि। ଆରେ ମୁଁ ସକାଳେ ଏପଟେ ଯାଉଥିଲା ବେଳେ ପାରାକୁ ଏ ଡାଳରେ ବସିଥିବାର ଦେଖିଥିଲି। ବୋଧେ ଏସବୁ ତାର କାମ। ଚାଲ ଆମେ ତିନିଜଣ ତା ଘରକୁ ଯିବା ଓ ତାକୁ ଏସବୁ ପଚାରିବା। ଏହିପରି କଥାବାର୍ତ୍ତା ହୋଇ ସେ ତିନିହେ ପାରା ଘରକୁ ଗଲେ ଓ ପାରା ଘରେ ପହଞ୍ଚି ତାକୁ ପଚାରିଲେ, ପାରା ଭାଇ, ଆମେ ତମର କ'ଣ କ୍ଷତି କରିଥିଲୁ? ତମେ କ'ଣ ପାଇଁ ଆମ ବସା ଭାଙ୍ଗି ଆମ ଛୁଆଙ୍କୁ ମାରିଲ? ହଁ, ମୁଁ ତୁମ ବସା ଭାଙ୍ଗିଛି, କିନ୍ତୁ ତମ ଛୁଆଙ୍କୁ ମୁଁ ମାରିନି।